ମୁଁ ସେ ମୋ କି ତମେ ଅପେକ୍ଷା କରୁଛ ତମେ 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 ସତରେ ଆସିଛ ନା ତମେ ଯଦି ସୀତା ହେଇଛ ମୋ ରାମ ହେଇଛି ତମ ହେବା ଦରକାର ନାହିଁ ତମ ନାଁ ଖାଲି ରାମ ନୁହଁ ତମେ ସତରେ ତୃତୀୟର ରାମଚନ୍ଦ୍ର ରାମ ମୋ କରିଥିବା ମୋ ରାମ ମୋ କେକେ ସାହସ ମୁଁ କଣ ମହାନଦୀ ଦେଉଛି କଣ ସାହସ ଦରକାର ସବୁ ଦରକାର ତା ପଛ ପଟେ ହାତ ଦେଇକି କୁଦେଇଛି ମାନେ ହକ୍ କରିଛି ତମକୁ କଣ ଭଲ ଲାଗିଲା ସେତେବେଳେ ଯେ ଆମେ ହାଡ଼ ହେଇଗଲା ପାଣି ମିଶା ପିଲା ମୁଖେ କୁଦେଇଛି ତମେ ଭାବୁଛ ତମେ ତମ ଔକାତ ଭୁଲି ଯାଉଛ ତମେ ଭୁଲି ଯାଉଛ ତମେ ଗୋଟେ ପ୍ରାଇଭେଟ ଲିମିଟେଡ କମ୍ପାନୀର ମ୍ୟାନେଜର ମାସ ଶେଷରେ ମୋଟାଙ୍କର ଦରମା ଅଛି